ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଲାଗିଥିବା କୋଭିଡ୍ କଟକଣାକୁ ଜୁଲାଇ 15 ଯାଏଁ ବୃଦ୍ଧି କରିଛନ୍ତି। ତେବେ ଅନେକ କ୍ଷେତ୍ରରେ ସରକାର ସର୍ତ୍ତମୂଳକ କୋହଳ ନୀତି ଅବଲମ୍ବନ କରିଛନ୍ତି। ଲାଗିଥିବା କୋଭିଡ୍ କଟକଣାକୁ ଜୁଲାଇ 15 ଯାଏଁ ବୃଦ୍ଧି କରିଛନ୍ତି। ତେବେ ଅନେକ କ୍ଷେତ୍ରରେ ସରକାର ସର୍ତ୍ତମୂଳକ କୋହଳ ନୀତି ଅବଲମ୍ବନ କରିଛନ୍ତି। ପୂର୍ବରୁ ଜାରି ହୋଇଥିବା କଟକଣା ଜୁଲାଇ 1 ତାରିଖରେ ଶେଷ ହେବ। ଏହାପରେ ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ କରାଯିବ। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ, 1 ତାରିଖରୁ ରାଜ୍ୟରେ ଥିବା ସେଲୁନ୍, ଜିମ୍ ସେଣ୍ଟର ଓ ବିୟୁଟି ପାର୍ଲର 50% କ୍ଷମତା ପାରେ। ସମସ୍ତ ସରକାରୀ ଓ ଘରୋଇ ଅଫିସଗୁଡ଼ିକ 50% କର୍ମଚାରୀଙ୍କୁ ନେଇ ସକାଳ 10ଟାରୁ ଦିନ 4ଟା ଯାଏଁ କାର୍ଯ୍ୟକ୍ଷମ ହୋଇପାରିବ ଓ ଅନ୍ୟ ଆର୍ଥିକ କାରବାର କରୁଥିବା ସଂସ୍ଥାଗୁଡ଼ିକ ସକାଳ 10ଟାରୁ ଦିନ 10ଟା ଯାଏଁ ସେବା ଯୋଗାଇ ପାରିବେ। ଆସନ୍ତୁ ଜାଣିବା ଗାଇଡଲାଇନ୍ ନୂଆ ଅପଡେଟ୍। କ୍ଷମତାର 50% ଲୋକଙ୍କୁ ନେଇ ଚାଲିପାରିବ। ବିଷୟରେ ସମସ୍ତ ନୂତନ ଅପଡେଟ୍ ଗୁଡ଼ିକ ଧ୍ୟାନ ଦିଅନ୍ତୁ। ତେବେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର କରୋନା ଟିକା ନେଇଥିବା ଜରୁରୀ। ତେବେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର କରୋନା ଟିକା ନେଉଥିବା ଜରୁରୀ। ପରିବା ଭେଣ୍ଡର ଗୁଡ଼ିକ ସକାଳ 6ଟାରୁ ଦିନ 12ଟା ଯାଏଁ ଖୋଲିବ। ଅନ୍ୟ ମାର୍କେଟ ଗୁଡ଼ିକ ସକାଳ 11ଟାରୁ ରାତି 8ଟା ଯାଏଁ ଚାଲିପାରିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।